ଧୀରେ ଧୀରେ ବାତ୍ୟା ୟସ୍ କାୟା ବିସ୍ତାର କରିବାରେ ଲାଗିଛି। ଗତକାଲିଠୁ ଭଦ୍ରକରେ ଲାଗି ରହିଛି ବର୍ଷା। ଉଗ୍ର ରୂପ ଧାରଣ କରି ବାତ୍ୟା ଏବେ ଉପକୂଳ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପରିବର୍ତ୍ତନଶୀଳ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚାନ୍ଦବାଲି ଓ ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଛି। ବାତ୍ୟା ୟସ୍କୁ ନେଇ ଭଦ୍ରକ ବାସିନ୍ଦା କୋକୁଆ ଭୟରେ ଥିବାବେଳେ ପ୍ରଶାସନ ପକ୍ଷରୁ 96,370 ଜଣଙ୍କୁ ଆଜି ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପୂର୍ବରୁ ଭଦ୍ରକରେ 4ଟି NDRF ଟିମ୍ ମୁତୟନ ଥିବାବେଳେ ଆଜି ସକାଳୁ ବିଜୟୱାଡ଼ାରୁ 6ଟି ଟିମ୍ ଆସି ପହଞ୍ଚିଛି। ବିଫୋର୍ ସାଇକ୍ଲୋନ୍, ଡ୍ୟୁରିଂ ସାଇକ୍ଲୋନ୍, ଆଫ୍ଟର ସାଇକ୍ଲୋନ୍ ତିନ ତର କାର୍ଯ୍ୟ ହମ୍ କରତେ ହେଁ। ବିଫୋର୍ ସାଇକ୍ଲୋନ୍ ହମ୍ କୋଷ୍ଟାଲ ଏରିଆ ମେ ଯାତେ ହେଁ, ୱହାଁ ପେ ସେ ଇଭାକୁଏସନ୍ କରାତେ ହେଁ, ୱହାଁ ପେ ଲୋଗୋ କୋ ସତର୍କ କରତେ ହେଁ। ଡ୍ୟୁରିଂ ସାଇକ୍ଲୋନ୍ ଜୈସା ସିଚୁଏସନ୍ ରହତା ହେ ଉସ୍ ହିସାବ ସେ କାମ କରତେ ହେଁ। ଆଫ୍ଟର ସାଇକ୍ଲୋନ୍ କ୍ୟା କଣ୍ଡିସନ୍ ବନି ହେ, କିସ୍ ଇକ୍ୱିପମେଣ୍ଟ କା ୱହାଁ ପେ କ୍ୟା କାମ ହୋଗା, କିତନି କ୍ଷତି ହୁଇ ହେ, ଉସ୍ ପ୍ରକାର ସେ ହମାରା ଟିମ୍ କାମ କରତା ହେ। ଇକ୍ୱିପମେଣ୍ଟ ମେ ହମାରେ ପାସ୍ ମେନ୍ଲି ଚୁକି ଏ ସାଇକ୍ଲୋନ୍ କା ହେ ତୋ କଟିଙ୍ଗ ଇକ୍ୱିପମେଣ୍ଟ ଇସ୍ମେ ମେନ୍ଲି ହୋତେ ହେ। କଟିଙ୍ଗ ଇକ୍ୱିପମେଣ୍ଟ ମେ ହମାରେ ପାସ୍ କାର୍ବାଇଡ୍ ଟିପ୍ ଚେନ୍ ସା ହେ, ଆର୍ ପି ସା ହେ, ଆର୍ ଆର୍ ସା ହେ, ମେନ୍ ଅପରେଟେଡ୍ ଟୁଲ୍ସ ହେ। इसके अलावा आई अन्य कई ऐसे इक्विपमेंट जो उस दौरान काम आते हैं, जैसे कुछ अंधेरा हो गया तो उसके लिए हमारे पास जनरेटर है, आस्का लाइट है। किसी अन्य रीजन से या साइक्लोन के दौरान अगर किसी प्रकार से सारा नेटवर्क चला जाता है तो उसके लिए हमारे पास स्पेशल QDS सिस्टम होती है, उसको इंस्टॉल्ड करके हम कहीं भी बात कर सकते हैं। चांदबाली, बासुदेवपुर और भद्रक रे 2टी लेखाई टीम को मुतयन करा जाय छी। अन्य 4टी ब्लॉक रे 4टी टीम सजग रहिछंती। ସମୁଦ୍ର ଉପକୂଳରେ ଥିବା ଅଧିକାଂଶ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ପୋଲିସ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବେ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।